ମୁଁ ଆଜି ଅନେକ ସମୟ ଯାଏ ଶୋଇ ପଡ଼ିଥିଲି। ଶୀଘ୍ର ଯାଇ ମୋ ଗଛ ମାନଙ୍କରେ ପାଣି ଦିଏ। ଏ ଯାଏ ଠିକରେ ସକାଳ ହେଇନି, ଆଉ ତୁ ଗଛରେ ପାଣି ଦେବାକୁ ଯାଉଛୁ? ସବୁବେଳେ ଖାଲି ତୋର ସେଇ ବଗିଚାରେ ହିଁ ମନ। ମୋ ସାଙ୍ଗରେ ରୋଷେଇ ଘରକୁ ଚାଲେ, ଆଉ ମତେ କାମରେ ସାହାଯ୍ୟ କର। ଠିକ ଅଛି ମା, ମୁଁ ତୁମକୁ ସବୁ କାମରେ ସାହାଯ୍ୟ କରିବି, ହେଲେ ତା ଆଗରୁ ମୁଁ ମୋ ବଗିଚାରେ ପାଣି ଦେଇ ସାରେ। ଆରେ କୁନି, ମୋ କଥା ଶୁଣିଯା। ଓହୋ, ଏଇ ଝିଅକୁ ମୁଁ ଆଉ ପାରିବିନି। ସକାଳ ହେଇଗଲାଣି, ଯାଏ ରୋଷେଇ ଘରକୁ, ଅନେକ କାମ ପଡିଛି। ବାଃ, ସବୁ ଗଛରେ କେତେ ସୁନ୍ଦର ଫୁଲ ଫୁଟିଛି। ଏମିତି ସୁନ୍ଦର ବଗିଚାର ମୁଁ ଯତ୍ନ କେମିତି ନ ନେବି? ମୁଁ ଏବେ ଗଛ ମାନଙ୍କରେ ପାଣି ଦିଏ। ପ୍ରତିଦିନ ଛୋଟ ଚଢେଇ ଛୁଆ ତା ଗଛ ଗୁଡ଼ିକର ଏମିତି ଯତ୍ନ ନେଉଥିଲା। ଦିନେ ଗୋଟେ ପରୀ ସେ ବଗିଚାକୁ ଆସିଲା। ଆରେ ବାଃ, ଏଇ ବଗିଚାଟି ତ ବହୁତ ସୁନ୍ଦର ହେଇଛି। ସତରେ ଚଢେଇ ଛୁଆ ଅନେକ ପରିଶ୍ରମ କରି ଏଇ ବଗିଚାର ଯତ୍ନ ନେଉଛି। ଗୋଟେ ଦିନ ମୁଁ ତା ସହ ନିଶ୍ଚୟ ଦେଖା କରିବି। ଏମିତି କହି ପରୀ ସେଠାରୁ ଚାଲିଗଲା। କିଛି ଦିନ ପରେ ଦିନେ ଜଙ୍ଗଲରେ ପ୍ରବଳ ବର୍ଷା ହେଲା। ସେଇ ଝଡ଼ ବର୍ଷାରେ ଚଢେଇ ଛୁଆର ବଗିଚା ପୁରାପୁରି ନଷ୍ଟ ହେଇଗଲା। ଏମିତି ଦେଖି ତ ଚଢେଇ ଛୁଆ ଅନେକ କାନ୍ଦିଲା। ସେତେବେଳେ ସେ ପରୀ ତା ପାଖକୁ ଆସିଲା। ତୁ ମନ ଦୁଃଖ କରନି ଚଢେଇ ଛୁଆ, ମୁଁ ତୋର ଏଇ ଫୁଲ ବଗିଚାକୁ ଏବେ ହିଁ ସତେଜ ଆଉ ସୁନ୍ଦର କରିଦେବି। ତୁମେ କିଏ, ଆଉ ତୁମେ ଏସବୁ କେମିତି କରିବ? ମୁଁ ଜଣେ ଫୁଲ ପରୀ। ମୁଁ ପ୍ରତିଦିନ ତତେ ଏଇ ବଗିଚାର ଯତ୍ନ ନେବାର ଦେଖେ। ଗଛ ମାନଙ୍କ ପ୍ରତି ତୋର ଏତେ ଭଲ ପାଇବା ଦେଖିଲେ ମତେ ଭାରି ଖୁସି ଲାଗେ। ମୁଁ କାମ ବ୍ୟସ୍ତରେ ତୋ ସହ ଦେଖା କରିବାକୁ ଆସିପାରୁନଥିଲି, ହେଲେ ଆଜି ମୁଁ ତତେ ନିଶ୍ଚୟ ସାହାଯ୍ୟ କରିବି। ଏଇ ବୋତଲକୁ ନେ, ଏଇ ବୋତଲରେ ଯାଦୁର ପାଣି ଅଛି। ଏ ପାଣି ଯୋଉ ଶୁଖିଲା ଗଛରେ ଛିଞ୍ଚି ଦେବୁ, ସେ ଗଛ ସତେଜ ଆଉ ସୁନ୍ଦର ହେଇଯିବ। ଏଇ ବୋତଲ ପାଣି କେବେ ବି ସରିବନି। ଯେବେ ବି ଦରକାର ହେବ ତୁ ଏ ପାଣିର ବ୍ୟବହାର କରିପାରିବୁ। ତୁମେ ସତ କହୁଛ ପରୀ, ତୁମକୁ ଅନେକ ଅନେକ ଧନ୍ୟବାଦ। ତାପରେ ଚଢେଇ ଛୁଆ ଯାଦୁର ପାଣିକୁ ତା ବଗିଚାରେ ଥିବା ସବୁ ଗଛରେ ଛିଞ୍ଚି ଦେଲା। ସଙ୍ଗେ ସଙ୍ଗେ ସବୁ ଗଛ ସତେଜ ହେବା ସହ ସୁନ୍ଦର ଦେଖାଗଲା। ଏସବୁ ଦେଖି ତ ଚଢେଇ ଛୁଆ ଅନେକ ଖୁସି ହେଇଗଲା। ଦିନେ ସେ ରାସ୍ତାରେ ଯାଉଥିଲା, ହଠାତ୍ ସେ କାନ୍ଦିବାର ସ୍ୱର ଶୁଣି ଅଟକି ଗଲା। ପାଣି ପାଣି, ମତେ ଭାରି ଶୋଷ ଲାଗୁଛି। ମୁଁ ଏଠି ପଡି ପଡି ଶୁଖି ଗଲିଣି, କେହି ତ ମତେ ସାହାଯ୍ୟ କର। ଏ କଣ ଗୋଲାପ ଗଛ, ତୋର ଏ ଅବସ୍ଥା କେମିତି ହେଲା? ରାହ, ମୁଁ ଏବେ ତତେ ସାହାଯ୍ୟ କରୁଛି। ଏମିତି କହି ଚଢେଇ ଛୁଆ ଗୋଲାପ ଗଛକୁ ଉଠେଇ ମାଟିରେ ଲଗେଇଦେଲା। ତାପରେ ସେ ପାଖ ନଦୀରୁ ପାଣି ଆଣି ଗଛ ମୂଳରେ ଢାଳିଲା। ବହୁତ ବହୁତ ଧନ୍ୟବାଦ ଚଢେଇ ଛୁଆ। ମୋ ଗଛରେ ଫୁଲ ହେଲା ନାହିଁ ବୋଲି ମୋ ମାଲିକ ମତେ ଏଠି ଫିଙ୍ଗି ଦେଇ ଚାଲିଗଲେ। ତୁ ଆଜି ଠିକ ସମୟରେ ଆସିନଥିଲେ ମୁଁ ବୋଧେ ଶୁଖି ଯାଇଥାନ୍ତି। ଓ, ଏମିତି କଥା। ତୁ ଚିନ୍ତା କରନି ଗୋଲାପ ଗଛ, ମୋ ପାଖରେ ଏକ ଯାଦୁର ପାଣି ଅଛି। ମୁଁ କାଲି ସେ ପାଣି ନେଇ ପାଖକୁ ଆସିବି, ଦେଖିବୁ ତୋ ଗଛରେ ଅନେକ ଫୁଲ ଫୁଟିବ। ତାପରେ ଚଢେଇ ଛୁଆ ଘରକୁ ଗଲା। ପରଦିନ ସକାଳେ ସେ ତା ଯାଦୁର ପାଣି ଧରି ଗୋଲାପ ଗଛ ପାଖକୁ ଆସିଲା। ସେ ଯେମିତି ଗୋଲାପ ଗଛରେ ଯାଦୁର ପାଣି ଢାଳିଲା, ଗୋଲାପ ଗଛ ବଡ ହେଇ ସେଥିରେ ସୁନ୍ଦର ସୁନ୍ଦର ହଳଦିଆ ଫୁଲ ଫୁଟିଲା। ଆରେ ବାଃ, ହଳଦିଆ ଗୋଲାପ, ଏମିତି ସୁନ୍ଦର ଫୁଲ ମୁଁ ଆଗରୁ କେବେ ଦେଖିନଥିଲି। ଗୋଲାପ ଗଛ, ସତରେ ଏ ହଳଦିଆ ଫୁଲ ପାଇଁ ତୁ କେତେ ସୁନ୍ଦର ଦେଖାଯାଉଛୁ। ମତେ ବି ଗୋଟେ ହଳଦିଆ ଫୁଲ ଦେ। ଏ ହଳଦିଆ ଗୋଲାପ ଫୁଲ ପାଇଁ ମୁଁ ଏତେ ସୁନ୍ଦର ଦେଖାଯିବି କେବେ ଭାବିନଥିଲି। ସତରେ ମୁଁ ଆଜି ବହୁତ ଖୁସି। ଏ ଚଢେଇ ଛୁଆକୁ ମୁଁ ଯଦି ହଳଦିଆ ଗୋଲାପ ଫୁଲ ଦେବି, ମୋ ଗୋଲାପ ଫୁଲ ତ କମିଯିବ। ସେମିତି ହେଲେ ମୁଁ ଯଦି ଅସୁନ୍ଦର ଦେଖାଯିବି। କଣ ହେଲା ଗୋଲାପ ଗଛ, କିଛି କହୁନୁ କାହିଁକି? ମତେ ତୋଠୁ ଗୋଟେ ହଳଦିଆ ଗୋଲାପ ଦେ, ମୁଁ ସେ ଗୋଲାପ ସମସ୍ତଙ୍କୁ ଦେଖେଇବି। ତୁ ଏମିତି କଣ କହୁଛୁ ଚଢେଇ ଛୁଆ? ତୁ ତ ମତେ ଆଗରୁ କହିନଥିଲୁ ସାହାଯ୍ୟ କରିବା ବଦଳରେ ମୋଠୁ ଫୁଲ ନେବୁ।
ତୁ ଯଦି ମୋର ଗୋଟେ ଗୋଲାପ ଫୁଲ ନେଇଯିବୁ ମୋ ସୁନ୍ଦରତା କମିଯିବ। ମୁଁ ତତେ ମୋ ହଳଦିଆ ଗୋଲାପ ଦେଇପାରିବିନି। ତୁ ଏମିତି କଣ କହୁଛୁ ଗୋଲାପ ଗଛ? ଭଲ ହେଲା ପରେ ତୁ ତ ପୁରାପୁରି ବଦଳି ଗଲୁ। ମୁଁ କେବଳ ଗୋଟେ ଗୋଲାପ ଫୁଲ ନେଇଥାନ୍ତି। ଗୋଟେ ଫୁଲ ନେଲେ ତ ସୁନ୍ଦରତା କେବେ କମିବନି। ଆଉ ମୁଁ ତ ତତେ ମୋର ସାଙ୍ଗ ଭାବିଥିଲି, ହେଲେ ତୁ ମତେ ଏମିତି କଥା କହିଲୁ। ହଁ, କହିକି ଠିକ କରିଛି। ତୋ ଭଳି ଗୋଟେ ପକ୍ଷୀ ଦିନେ ମୋର କ୍ଷତି କରିଥିଲା। କିଏ ଜାଣେ ମତେ ସାହାଯ୍ୟ କରିବା ବଦଳରେ ଦିନେ ତୁ ବି ତ ମୋର କ୍ଷତି କରିପାରୁ। ଗୋଲାପ ଗଛର ଏପରି କଥା ଶୁଣି ଚଢ଼େଇ ଛୁଆ ବୁଝିଗଲା ସେ ସୁନ୍ଦର ଫୁଲ ପାଇଲା ପରେ ବହୁତ ଅହଙ୍କାରୀ ପାଲଟି ଯାଇଛି। ଗୋଲାପ ଗଛ, ତୁ ଏବେ ବହୁତ ଅହଙ୍କାରୀ ପାଲଟି ଯାଇଛୁ। ଏତେ ଅହଙ୍କାର ଭଲ ନୁହଁ। ଏମିତି ବ୍ୟବହାର ଆଉ କାହା ସହ କରିବୁନି, ନହେଲେ ତୁ ହିଁ କଷ୍ଟ ପାଇବୁ। ଏମିତି କହି ଚଢ଼େଇ ଛୁଆ ସେଠାରୁ ଚାଲିଗଲା। ଦିନକୁ ଦିନ ଗୋଲାପ ଗଛର ଅହଙ୍କାର ବଢି ଚାଲିଥିଲା। ସେ କାହାକୁ ବି ନିଜ ପାଖକୁ ଆସିବାକୁ ଦେଉନଥିଲା। ସମସ୍ତଙ୍କ ସହ ଖରାପ ବ୍ୟବହାର କରୁଥିଲା। ଏମିତି କିଛି ଦିନ ପରେ ଦଳେ ମହୁମାଛି ସେଠାକୁ ଆସିଲେ। ଏଇ ଗଛ ବହୁତ ବଡ଼, ଆମେ ଏଇଠି ଘର ତିଆରି କରି ରହିବା। ତଳେ ଥିବା ଗୋଲାପ ଗଛରୁ କେତେ ସୁନ୍ଦର ବାସ୍ନା ଆସୁଛି। ମୋ ସାଙ୍ଗରେ ଆସ, ଆମେ ଗୋଲାପ ଗଛରୁ କିଛି ମିଠା ରସ ଆଣିବା। ଶୁଭ ସକାଳ ଗୋଲାପ ଗଛ। ମୁଁ ରାଣୀ ମହୁମାଛି। ତୁମେ ଆଜି ବହୁତ ସୁନ୍ଦର ଦେଖାଯାଉଛ। ଆମେ ଏଇ ପାଖ ଗଛରେ ରହିବାକୁ ଆସିଛୁ। ଆମେ ତୁମର ନୂଆ ପଡ଼ୋଶୀ। ଆମେ ତୁମ ଫୁଲରୁ କିଛି ମିଠା ରସ ନେଇପାରିବୁ। ତା ବଦଳରେ ଆମେ ସବୁଦିନ ତୁମର ଧ୍ୟାନ ରଖିବୁ। ଏଇ ତମେ ମାନେ ମୋଠୁ ଦୂରେଇକି ରୁହ। ମୁଁ ଜାଣେ ମୁଁ କେତେ ସୁନ୍ଦର। ମୁଁ ତମ ପରି ଛୋଟ ପୋକମାନଙ୍କୁ ମୋ ପାଖକୁ ବି ଆସିବାକୁ ଦେବିନି। ସୁନ୍ଦର ବୋଲି ଏମିତି ଅହଙ୍କାର କରିବା ଠିକ ନୁହଁ ଗୋଲାପ ଗଛ। ଆମେ ତୁମକୁ କଷ୍ଟ ଦେବାକୁ ଆସିନୁ। ଆମେ ତ ତୁମ ସାଙ୍ଗ ହେଇ ତୁମକୁ ସାହାଯ୍ୟ କରିବାକୁ ଚାହୁଁଛୁ। ମୋର ସାଙ୍ଗ ଦରକାର ନାହିଁ, ମୁଁ ଏକୁଟିଆ ହିଁ ଠିକ ଅଛି। ମତେ ବିରକ୍ତ ନ କରି ତମେ ମାନେ ଏଠୁ ତୁରନ୍ତ ଚାଲିଯାଅ। ମୁଁ ତମ ଭଳି ପୋକମାନଙ୍କୁ ମୋ ମିଠା ଫୁଲ ରସ କେବେ ଦେବିନି। ଗୋଲାପ ଗଛର ଏପରି କଥା ଶୁଣି ମହୁମାଛି ମାନେ ସେଠାରୁ ଚାଲିଗଲେ। ଯିଏ ବି ସୁନ୍ଦର ଗୋଲାପ ଗଛ ପାଖକୁ ଯାଉଥିଲା, ଗୋଲାପ ଗଛ ତାକୁ ଅପମାନ ଦେଉଥିଲା। ଏମିତି ଦିନେ ଗୋଟେ ଛେଳି କଅଁଳିଆ ଘାସ ଖୋଜୁ ଖୋଜୁ ଜଙ୍ଗଲ ଭିତରକୁ ଚାଲିଗଲା। ସେ ସେଇ ଗୋଲାପ ଗଛ ପାଖରେ ପହଞ୍ଚିଲା। ଆରେ ବା, ଏଇ ଗୋଲାପ ଗଛରୁ କେତେ ସୁନ୍ଦର ବାସ୍ନା ଆସୁଛି। ଏମିତି ସୁନ୍ଦର ଗଛ ମୁଁ ଆଗରୁ କେବେ ଦେଖିନଥିଲି। ଆଜି ମୁଁ ଏଇ ଗଛକୁ ଖାଇ ମୋ ପେଟ ପୁରେଇବି। ଏ ଛେଳି ତ ମତେ ଖାଇଦେବ। ବଞ୍ଚାଅ, ବଞ୍ଚାଅ, ମତେ କେହି ବଞ୍ଚାଅ। ଗୋଲାପ ଗଛର ଚିତ୍କାର ଶୁଣି ମହୁମାଛି ମାନେ ତାକୁ ସାହାଯ୍ୟ କଲେ। ମହୁମାଛିଙ୍କ ଭୟରେ ଛେଳି ତୁରନ୍ତ ସେଠାରୁ ଚାଲିଗଲା। ଏସବୁ ଦେଖି ଗୋଲାପ ଗଛ ନିଜ ଭୁଲ ବୁଝିପାରିଲା। ରାଣୀ ମହୁମାଛି, ମୁଁ ତୁମ ସହ ଅନେକ ଖରାପ ବ୍ୟବହାର କରିଛି, ତଥାପି ତମେ ମାନେ ମତେ ସାହାଯ୍ୟ କଲ। ମୋର ଭୁଲ ପାଇଁ ମୁଁ ଅନୁତପ୍ତ। ମତେ କ୍ଷମା କରିଦିଅ। ମୁଁ ଆଉ କାହା ସହ ବି ଖରାପ ବ୍ୟବହାର କରିବିନି। ସମସ୍ତଙ୍କ ସହ ମିଳିମିଶି ରହିବି। ଗୋଲାପ ଗଛ, ତୁମେ ନିଜ ଭୁଲ ବୁଝି ପାରିଲ ଜାଣି ମୁଁ ଅନେକ ଖୁସି। ଆଜିଠୁ ଆମେ ସାଙ୍ଗ। ସାଙ୍ଗ ମହୁମାଛି, ମତେ ଆଉ ଗୋଟେ ସାହାଯ୍ୟ କର। ଦିନେ ମୁଁ ଚଢ଼େଇ ଛୁଆ ସହ ଅନେକ ଖରାପ ବ୍ୟବହାର କରିଥିଲି। ତାକୁ ମୋର ଗୋଲାପ ଫୁଲ ଦେଇନଥିଲି। ଚଢ଼େଇ ଛୁଆକୁ ଟିକେ ମୋ ପାଖକୁ ଡାକି ଆଣିବ, ମୁଁ ତାକୁ କ୍ଷମା ମାଗିଥାନ୍ତି। ଆଚ୍ଛା ଠିକ ଅଛି, ତୁମେ ଚିନ୍ତା କରନି। ଆମେ ଏବେ ସେ ଚଢ଼େଇ ଛୁଆକୁ ଡାକି ଆଣୁଛୁ। ଆମକୁ ତାର ଠିକଣା କହିଦିଅ। ତାପରେ ମହୁମାଛି ମାନେ ଚଢ଼େଇ ଛୁଆର ଘରକୁ ଗଲେ ଆଉ ତାକୁ ସବୁ କଥା କହି ଗୋଲାପ ଗଛ ପାଖକୁ ନେଇ ଆସିଲେ। ଗଛ ଚଢ଼େଇ ଛୁଆକୁ ଗୋଟେ ଯୋଡ଼ି ହଳଦିଆ ଗୋଲାପ ଦେଇ କ୍ଷମା ମାଗିଲା। ଚଢ଼େଇ ଛୁଆ ବି ତାକୁ କ୍ଷମା କରିଦେଲା। ସେଦିନ ପରଠାରୁ ଗୋଲାପ ଗଛ ଆଉ ଅହଙ୍କାର କରୁନଥିଲା। ସମସ୍ତଙ୍କ ସହ ସେ ମିଳିମିଶି ରହିଲା।